ସହର ବଢୁଛି, ତା ସହିତ ବଢୁଛି ସମସ୍ୟା। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ କଥା। ଗୁଣୁପୁର ପୌର ପରିଷଦ ଅଧୀନରେ ଥିବା ବିଭିନ୍ନ ଅଞ୍ଚଳର ସମସ୍ୟାକୁ ନେଇ ଆଜି ଗୁଣୁପୁର ଭାରତୀୟ ଜନତା ପାର୍ଟି ଶାଖା ତରଫରୁ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ବିଭିନ୍ନ କାର୍ଯ୍ୟକର୍ତ୍ତା। ତାଙ୍କ ସହ ସିଧାସଳଖ ଆଲୋଚନା କରିବା ଯେ କ'ଣ ରହିଛି ସମସ୍ୟା ଏବଂ ଏହା କାହିଁକି ଦୀର୍ଘଦିନ ହେଲା ସମସ୍ୟାର ସମାଧାନ ହୋଇପାରୁନାହିଁ। ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ୱାଇ ଗଣପତି ସାର। ସାର୍, ଆପଣଙ୍କ ଅର୍ଗସ୍କୁ ସ୍ୱାଗତ କରୁଛି। ତ ଆଜି ଆପଣମାନେ ଉପଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସୁଛନ୍ତି, କ'ଣ ସମସ୍ୟା, ମୁଖ୍ୟ ସମସ୍ୟା କ'ଣ ରହିଛି ସହର? ଆମ ସହରର ଗୋଟେ ଗୁଣୁପୁର ସହର ହେଉଛି ଗୋଟେ ଶାନ୍ତିପ୍ରିୟ ଜାଗା। ଏଠି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ସବୁ ଭାଇଚାରାରେ ଚଳୁଛନ୍ତି, ଆଉ ଚଳି ଆସିଛନ୍ତି, ଆଉ ଚଳିବେ ମଧ୍ୟ ପରବର୍ତ୍ତୀ ସମୟରେ। ଏଠି ବର୍ତ୍ତମାନ ଆମର ଯେଉଁ ହିନ୍ଦୁମାନଙ୍କର ଗୋଟେ ଶ୍ମଶାନ ଅଛି ଭୂତେଶ୍ୱର ମନ୍ଦିର ପାଖରେ, ଏଇଟା ଆମ ପାଇଁ ହିନ୍ଦୁମାନଙ୍କ ପାଇଁ ଆଲର୍ଟ ହୋଇଛି, ଆଉ ଖ୍ରୀଷ୍ଟିଆନମାନଙ୍କ ପାଇଁ ତାଙ୍କ ଶ୍ମଶାନ ଅଛି ରୁକୁଣୀ ଲଡ୍ଜ ପାଖରେ। ବର୍ତ୍ତମାନ ସମସ୍ୟା ସୃଷ୍ଟି ହୋଇଛି, କିଛି ଖ୍ରୀଷ୍ଟିଆନ ଭାଇ ନ ଜାଣିକି କି ଜାଣିକି ଆମେ ଜାଣିନୁ, ସିଏ ହିନ୍ଦୁ ମନ୍ଦିର ପାଖରେ ତାଙ୍କର ଶ୍ମଶାନ କରିଛନ୍ତି, ଆଉ ସେଠି ତାଙ୍କର ଷ୍ଟ୍ରକ୍ଚର୍ ବି ଆରମ୍ଭ କଲେଣି। ତେଣୁକରି ଭବିଷ୍ୟତରେ କିଛି ଆମ ଭିତରେ କିଛି ଅପ୍ରତିକର ସୃଷ୍ଟି ନ ହେଉ ଯେମିତି, ତେଣୁକରି ଆମେ ଆଜି ଗୋଟେ ମେମୋରାଣ୍ଡମ୍ ସବ୍କଲେକ୍ଟରଙ୍କୁ ଦେଇଛୁ। ଆମେ କହିଛୁ ଯେ ଏଇଟା ଅତି ଚଞ୍ଚଳ, ଯେତେ ଚଞ୍ଚଳ ହେବ ସେତେ ଚଞ୍ଚଳ ଆପଣ ଡିମାର୍କେସନ୍ କରିକି ହିନ୍ଦୁ ଶ୍ମଶାନକୁ ହିନ୍ଦୁମାନଙ୍କୁ ଦେବେ, ଆଉ ଖ୍ରୀଷ୍ଟିଆନ ଶ୍ମଶାନକୁ ଖ୍ରୀଷ୍ଟିଆନମାନଙ୍କୁ ଦେବେ, ଯାହାଫଳରେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ସବୁ ଭାଇ ଭାଇ ହୋଇ ଚଳିବେ। ନିଶ୍ଚିତ ଭାବରେ ଗୁଣୁପୁର ଏକ ଶାନ୍ତିପ୍ରିୟ ସହର। ଏଠାରେ ସାମ୍ପ୍ରଦାୟିକ ଦଙ୍ଗା ହେବା ପୂର୍ବରୁ ଏ ସମସ୍ୟାକୁ ତୁରନ୍ତ କିଭଳି ସମସ୍ୟାର ସମାଧାନ କରାଯାଇପାରିବ ସେ ନେଇ ଆଜି ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆମ ସହିତ ଅଛନ୍ତି ଗୁଣୁପୁର ନଗର ବିଜେପିର ସଭାପତି ଶ୍ରୀଯୁକ୍ତ ଶ୍ରୀନିବାସ ସ୍ୱାଇଁ ସାର୍, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଅର୍ଗସ୍କୁ ସ୍ୱାଗତ କରୁଛି। କ'ଣ ସମସ୍ୟା ଗୁଣୁପୁର ସହରର, ଆଉ କ'ଣ ସମସ୍ୟା ରହିଛି ଆପଣ ଯାହାକି ଆଜି ଉପଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି? ଗୁଣୁପୁରରେ ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହ ହେଉଛି, ଗ୍ରୀଷ୍ମ ପ୍ରବାହ ଦ୍ୱାରା ଗୁଣୁପୁର ପୁରା ଜଳ କଷ୍ଟ ବହୁତ ରହିଛି। ଯେଉଁ ସପ୍ଲାଏଟା ଯେଉଁ ଟାଇମ୍ରେ ହେବା କଥା ସେ ଟାଇମ୍ରେ ହେଉନି, କେତେବେଳେ ଦୁଇଟାରେ, କେତେବେଳେ ଗୋଟାରେ, କେତେବେଳେ ଚାରିଟା ବେଳକୁ, କେତେବେଳେ ରାତିରେ, ଏଇଭଳିଆ ଯେଉଁ ଛାଡ଼ୁଛନ୍ତି, ଲୋକମାନେ ଠିକ୍ରେ ପାଣି ପାଇପାରୁନାହାନ୍ତି, ଜଳ କଷ୍ଟଟା ବହୁତ ଅଛି ଗୁଣୁପୁର ପାଇଁ। ଦ୍ୱିତୀୟ ଜିନିଷ ହେଉଛି ଡ୍ରେନ୍ ସଫା ହେଉନାହିଁ। ବର୍ତ୍ତମାନ COVID-19 ଯେଉଁ ଚାଲିଛି ଦ୍ୱିତୀୟ ପ୍ରଭାବ, ତା'ର ଟାଉନ୍ରେ କୌଣସି ସାନିଟାଇଜର୍ ହେଉନାହିଁ, ତାପରେ ବ୍ଲିଚିଂ ହେଉନାହିଁ କି ଫିନାଇଲ୍ ପଡ଼ୁନାହିଁ, ଡ୍ରେନେଜ୍ ସଫା ହେଉନାହିଁ, ଆଲୋକ ବ୍ୟବସ୍ଥା ନ କହିଲେ ଚଳେ, କେଉଁଠି ଅଛି ସେଠି ସେ କେଉଁଠି ମିଞ୍ଜି ମିଞ୍ଜି ହେଇକି ଜଳୁଛି, କେଉଁଠି ଫ୍ୟୁଜ୍ ହେଲେ ସେଠି ଯାଇ ଲଗାଉନାହାନ୍ତି, ଏଇଭଳିଆ ବିଭିନ୍ନ ସମସ୍ୟା ଦେଇକରି ଗତି କରୁଛି ଗୁଣୁପୁର ସହର ଆଜି। ନିଶ୍ଚିତ ଭାବେ ସେ କହୁଥିଲେ ଯେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଏଠି ଭୁଶୁଡ଼ି ପଡ଼ିଛି, ଡ୍ରେନେଜ୍ ସିଷ୍ଟମ୍ ଅବ୍ୟବସ୍ଥା ଘରେ ରହିଛି, ଏବଂ ଆହୁରି ବିଦ୍ୟୁତ୍ କୁହନ୍ତୁ ବା ପରିମଳ ବ୍ୟବସ୍ଥା କୁହନ୍ତୁ, ସବୁକିଛିର ସମସ୍ୟା ଗୁଣୁପୁର ସହରରେ ଦେଖାଯାଇଛି। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ସବୁ ଦେଖି ଆଖି ବୁଝି ଚୁପଚାପ ବସନ୍ତି। ଆମ ସହିତ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ଆଜ୍ଞା, ଆପଣଙ୍କୁ ଅର୍ଗସ୍କୁ ସ୍ୱାଗତ କରୁଛି। ଗୁଣୁପୁରର ଏମିତି ମୁଖ୍ୟ ସମସ୍ୟା କ'ଣ ଅଛି ଯାହା ଆପଣମାନେ ବାରମ୍ବାର ଦାବି କଲେ ସମସ୍ୟା ସମାଧାନ? ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଲୋକମାନେ ବହୁତ ଅହେତୁକ ବିଳମ୍ବିତ ହେଉଛି, ଅହେତୁକ ବିଳମ୍ବ ମାନେ ବର୍ଷ ବର୍ଷ ଧରି ଫାଇଲ୍ ପଡ଼ି ରହୁଛି। ଲୋକମାନେ ପ୍ରାୟ 50 ଥର ବି ଯିବା ଆସିବା କରୁଛନ୍ତି, ଗରିବ ଲୋକମାନେ ସେମାନଙ୍କର ବ୍ୟବସ୍ଥା ବୁଝୁନାହାନ୍ତି। ତାପରେ ବୃଦ୍ଧାବୃଦ୍ଧମାନଙ୍କର ପେନ୍ସନ୍ ବ୍ୟବସ୍ଥା, ଏ ପେନ୍ସନ୍ ବ୍ୟବସ୍ଥା ବୁଢ଼ା 60-70 ବର୍ଷ ହେଇଗଲାଣି, ସେମାନେ ପେନ୍ସନ୍ ପାଉନାହାନ୍ତି। ଏମିତି ବହୁତ ସମସ୍ୟା ଅଛି ପୌରପାଳିକାରେ, ଆମେ ବାରମ୍ବାର ଦୌଡ଼ିଲେ ବି ତା'ର ସମସ୍ୟା ହୋଇପାରୁନି। ନିଶ୍ଚିତ ଭାବେ ସେ କହୁଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହାକୁ ମିଳିବା କଥା ତାକୁ ଉପଯୁକ୍ତ ହିତାଧିକାରୀଙ୍କୁ ମିଳୁନାହିଁ, ଏବଂ ଯେଉଁ ରାସ୍ତାଘାଟ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ପୌର ପରିଷଦ ଅବହେଳା ସୃଷ୍ଟି କରିବା କଥା ସମ୍ପର୍କରେ ଯାହା ଭାରତୀୟ ଜନତା ପାର୍ଟିର ବିଭିନ୍ନ କର୍ମକର୍ତ୍ତାମାନେ ଆଜି ଅଭିଯୋଗ ଆଣିଛନ୍ତି, ଏନେଇ ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କ ଏବଂ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସେମାନେ ପ୍ରଦାନ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ତମାମ ସମସ୍ୟାର ସମାଧାନ ଗୁଣୁପୁର ଉପଜିଲ୍ଲାପାଳ ତଥା ପୌର ପରିଷଦର ଅଧ୍ୟକ୍ଷ କେବେ ସୁଦ୍ଧା ସମସ୍ୟାର ସମାଧାନ କରୁଛନ୍ତି। ଗୁଣୁପୁରରୁ ଅଜିତ ମହାନ୍ତି, ଅର୍ଗସ୍ ନ୍ୟୁଜ୍।